ମୁଇଁ ପାଠ ପଢ଼ିଛେ ଅଢ଼େଇ କ୍ଲାସ୍, ତିନ କ୍ଲାସ୍ ବି ପାସ୍ ନେଇ କରି ଅଢ଼େଇ କ୍ଲାସ୍ ପାଠ ପଢ଼ିଛେ। ମୋତେ ଯେତେବେଳେ ଚିଠି ଆସିଲା, ଯେତେବେଳେ ଅନୁବାଦ ଗୁଡ଼ାକ ହେଲା, ସମସ୍ତେ ଜାଣିପାରିଲି ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ଆର୍ ବଙ୍ଗାଳୀ, ଇ ଛଅଟା ଭାଷାରେ ଓଡ଼ିଆରେ ବି ଅନୁବାଦ ହେଇଛେ। ଛଅଟା ଭାଷାରେ ଅନୁବାଦ ହେବାର ଯାଇଥିଲି। ଏ ବର୍ଷ ଆମେରିକାରେ ମୋର ଜନ୍ମଦିନ ପାଳନ କଲି, ଆମେରିକାରେ ଜନ୍ମଦିନ ପାଳନ କଲି, ଆଉ ପଣ୍ଡିଚେରୀ ୟୁନିଭର୍ସିଟିରେ ହଲଧର ସମ୍ମାନ ଜଣକେ ଦିଆହେଉଛି ଭାରତର ଯେକୌଣସି ପ୍ରତିଭାଗୀ, ହୁଏତ ପ୍ରକୃତି ବନ୍ଧୁ ହେଇଥାଉ କି ସମାଜସେବୀ ହେଉଥାଉ କି କବି ଲେଖକ ହେଉଥାଉ, ଅଢ଼େଇ ତୁଲାର ଗୋଟେ ସୁନାର ମେଡ଼ାଲ ଆଉ ଲକ୍ଷେ ଟଙ୍କା ଦିଆହେଉଛି। ଏଇ ବର୍ଷ ଆରମ୍ଭ ହେଲା ପଣ୍ଡିଚେରୀ ୟୁନିଭର୍ସିଟି, ଯେ ପ୍ରତିବର୍ଷ ହଲଧର ସମ୍ମାନ ଦିଆଯିବା। ଆମର ଓଡ଼ିଶା ମାଟିର ଯାହା ସଂସ୍କୃତି ଥାଉ, ସଂସ୍କୃତିଟା ହେଉଛେ ମହାନ ସଂସ୍କୃତିଟା, କେନ୍ଟା ନାଇଁ ମୁନି ଋଷିମାନଙ୍କ ଅମଳରୁ ଯେନ୍ଟା ସଂସ୍କାର ହେଇକିରି ତିଆରି ହେଇଛେ ସେଟାକି କୁହାଯିବା ସଂସ୍କୃତି। ଆମର ଜଗନ୍ନାଥ ସଂସ୍କୃତି ମହାନ, ଜଗନ୍ନାଥ ସଂସ୍କୃତି ଆ ସଂସ୍କୃତି କାହିଁ ନେଇନ, ଇ ମାଟିରେ ଭଗବାନ ଅବତାର ନେସନ୍, ଇ ମାଟିରେ ଋଷିମୁନି ତପସ୍ୟା କରସନ୍, ହିମାଳୟରୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା କରସନ୍, ଆଫ୍ରିକାର ଜଙ୍ଗଲକେ ଯାଇକିରି ଋଷିମୁନି ତପସ୍ୟା ନେଇ ଖଟନ୍। କାଁ କରି ଇଟା ହଉଛେ ପୁଣ୍ୟ ମାଟି, ଇ ମାଟିର ମହକ ଅଛି। ଆଜି କୁମାରୋତ୍ସବ ପାଳନ, ମୋତେ ଏତେ ଖୁସି ଲାଗୁଛି ଆସିକରି ଇ ମଞ୍ଚରେ ମୋତେ ଶ୍ରୀକ୍ଷେତ୍ର ସମ୍ମାନ ଦେଇଛନ୍ ଗଜପତି ରାଜା, ଇ ମଞ୍ଚରେ ଦେଇଛନ୍ 2016 ସାଲ ଯେ ଶ୍ରୀକ୍ଷେତ୍ର ସମ୍ମାନ କାହାକେ ଦିଆ ନେଇଯାଏ। ପଦ୍ମଶ୍ରୀ ସମ୍ମାନ ବହୁତ ଲୋକ ପାଏସନ୍, ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନେ ପାଏସନ୍, କିନ୍ତୁ ଶ୍ରୀକ୍ଷେତ୍ର ସମ୍ମାନ କାହାକେ ଦିଆ ନେଇଯାଏ। ମୋର ଆଗରୁ ଶ୍ରୀକ୍ଷେତ୍ର ସମ୍ମାନ ପାଇଛନ୍ ଅତି ବଡ଼ି ଜଗନ୍ନାଥ ଦାସ, 2 ନମ୍ବର ପାଇଲେ ଭକ୍ତ କବି ସାଲବେ, 3 ନମ୍ବର ପାଇଲେ ବାଣୀ କଣ୍ଠନି ମାଇ ହରିଚନ୍ଦନ, 4 ନମ୍ବର ପାଇଲେ ଭଜନ ସମ୍ରାଟ ଭିକାରୀ ବଳ, 5 ନମ୍ବର ପାଇଲେ ହରିଧର ନାଗ। ଦେଖୁନ୍ କେଡ଼େଟେ ସମ୍ମାନ, ମୋର ଭାଗ୍ୟଟା କେଡ଼େ ଉଜ୍ଜଳ ହେ। ଦେଖୁନ୍ ଶ୍ରୀକ୍ଷେତ୍ର ସମ୍ମାନ ପାଇବାଟା ବଡ଼ କଥା। ଯେନ୍ ଦୀପଟା ଶ୍ରୀମନ୍ଦିରରୁ ଆସିଥିଲା, 2 ଠାକୁରଙ୍କର ଆଜ୍ଞାମାଳ ହେଇଥିଲା, 2 ଠାକୁରଙ୍କର ଅଙ୍ଗବସ୍ତ୍ର ଆଣିଥିଲେ ଗଜପତି ରାଧା ଦିବ୍ୟ ସିଂ ଦେବ, ଆଠାନେ ଏଇ ମଞ୍ଚ ଉପରେ ସମ୍ମାନିତ କରିଥିଲେ ସେ ଦୀପଟା। ମୁଇଁ ମରିଗଲେ ମୋର ଗାଁକେ ଯିବା ସେ ଦୀପ, ନାହେଲେ ସ୍ୱର୍ଗଦ୍ୱାରକେ ସେ ମୁର୍ଦ୍ଦାରକେ ଆଣିପାରବି। ଇ ଭାଗ୍ୟ କାହାର କିଏ ନେଇକରି ଜନ୍ମ ନାଇଁ ହୁଏ। ମୁଇଁ ପଶ୍ଚିମ ଓଡ଼ିଶା କେନ୍ କନ୍ କର୍ପଣର ସମ୍ବଲପୁରୀ ଭାଷାର ଗୋଟେ କବି ଆଏ, କିନ୍ତୁ ଜାତ ଭିନ୍ ଭିନ୍ ମନୁଷ୍ୟ ଗୋଟେ, ଭାଷା ଭିନ୍ ଭିନ୍ ସାହିତ୍ୟ ଗୋଟେ, ଜାତ ଭିନ୍ନ ଫୁଟିଗଲା କଏ ଫୁଲ, ରାଙ୍ଗର ଉପରେ ଫୁଟି ଚଲେଇ ବୁଲ ହସୁଥାଏ ବୁଲ ବୁଲ, ଫକ୍ ମରା କାଏ ଫୁଲ ତ ଡୁଲି ଆଣିକି ତ ଠିଆ, ଆଟର ସିରିଏଲ ଫୁଲ ସାଙ୍ଗେ ଦୁହେ ଦୁଇକି ତ ଦେଖା ଯାହା ଲାଗୁଛି। ଯେହେତୁ ମୋତେ ସମ୍ମାନିତ କରୁଛନ୍ତି ଭଲ ଲାଗୁଛି। ମୁଁ ଏଇ ସବୁ ବର୍ଷ ପାର୍ଟିସିପେଟ କରେ, ଆଉ କେତେ ବର୍ଷ ପାଇଛି ବି, ଆଉ ଏ ବର୍ଷ ତ କିଛି କମ୍ପିଟିସନ ହେଇନି, ତ ଶ୍ରୀକ୍ଷେତ୍ର କୁମାରୀ ଆଉ ଶ୍ରୀକ୍ଷେତ୍ର କୁମାର କରାଉଥିଲେ, ତ ସେଥିରେ ମୁଁ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଶ୍ରୀ ଆଶୀର୍ବାଦ, ଜିଲ୍ଲା ପ୍ରଶାସନର ସହଯୋଗିତା ଏବଂ ଆପଣମାନଙ୍କ ସହଯୋଗିତାରେ ଆଜି ଦୀର୍ଘ ବର୍ଷ 2 ବର୍ଷ ହେଲା ପୁରୀ ସହର ଏବଂ ଓଡ଼ିଶାରେ ସାହିତ୍ୟ ସଂସ୍କୃତି ପରମ୍ପରା ଯେଉଁ ଅନୁଷ୍ଠାନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିପାରିନଥିଲେ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ତାଙ୍କର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା, ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ପୁରୀ ଶ୍ରୀକ୍ଷେତ୍ରରୁ ଆରମ୍ଭ ହେଲା ପୁଣି ଚୌବନ୍ତ କୁମାରେଶ୍ୱର ଆଶା ବିଶ୍ୱାସ ମହାପ୍ରଭୁଙ୍କ ଆଶୀର୍ବାଦରେ ଓଡ଼ିଶା ଯାକ ପୁଣି ମଞ୍ଚ ଦୁଲିଗିବ, ପୁଣି ସଂସ୍କୃତି କଳାକୁ ନେଇକି ଅନୁଷ୍ଠାନ ମାନେ ବଞ୍ଚିବେ, 2 ପଇସା ରୋଜଗାର କରିବେ, ଏବଂ ଆମେ ଅନୁରୋଧ କରିବୁ ଯେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନକୁ ଆମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି କାର୍ଯ୍ୟକ୍ରମ କରିବାକୁ, ରାଜ୍ୟ ସାରା ସେମିତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କରୋନା ଗାଇଡ଼ ଅନୁସାରେ ଯଦି କାର୍ଯ୍ୟକ୍ରମ ପରିବେଷଣ କରାଯିବ, ନିଶ୍ଚିତ ସାଂସ୍କୃତିକ ଅନୁଷ୍ଠାନ ମାନେ ତାଙ୍କର ଅବସ୍ଥା ସୁଧାରି ପାରିବେ। ଏବଂ ଆଜି ଆମେ ଶ୍ରୀକ୍ଷେତ୍ର କୁମାରୀ ଶ୍ରୀକ୍ଷେତ୍ର କୁମାରଙ୍କୁ ସମ୍ମାନିତ କଲୁ, ମୁଖ୍ୟ ଆକର୍ଷଣ ପଦ୍ମଶ୍ରୀ ହଳଧର ନାଗ ଆସି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କଲେ, ବିଭିନ୍ନ ପ୍ରତିଭାମୂଳକ ସୁଶାନ୍ତ ପଣ୍ଡା ଯିଏକି କରୋନାରେ ଲୋକଙ୍କ ସେବା କରିକି ଡକ୍ଟର ସୁଶାନ୍ତ ତାଙ୍କ ଶେଷରେ ନିଶା ତ୍ୟାଗ କରିଥିଲେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କ ପରିବାରଙ୍କୁ ଦୁଃଖର ସହ ସମ୍ବର୍ଦ୍ଧିତ କଲୁ। ପୁରୀ ସହରବାସୀ ସମସ୍ତେ
एक दुख भरा स्वर से दुख भरा मन में आज सुशांत पंडा को आज श्रद्धाजलि दे कुमार उत्सव समिति मंच में विभिन्न प्रतिभा को सम्मानित कर मुख्य आकर्षण कुमार पुण्य जनल फूल बहुमी आज मुख्य आकर्षण संध्या बेले चंद्र को नमस्कार कर आशीर्वाद भिक्षा करती कारण आम शास्त्र कहुए चंद्र सब सुंदर थे सीए दक्ष प्रजापति सतैश झी को बाहर तेणु चंद्र सतै जन स्त्री थे नक्षत्र तेणु आमर से नक्षत्र भितर समस्ते चाहती चंद्र भाया गोटे सुंदर पुरुष को स्वामी भाव पायापी यही हूँ आम किंबदी कितु आम पौराणिक हिसाब से देखा ओडिशार गोटे अन्यतम पर्व भितर कुमार पूर्णिमा टी गोटे गोटे आम श्रीक्षेत्र जगन्नाथ मंदिर गोटे खेल जो थे।